ବାଣ୍ଡ ହଲେ ହଲେ ଆଉ ବିହାରେ ଆଙ୍ଗୁଠି ମରାମରି ଚାଲୁଛି ତ ଶୀତ ଦିନ ଗଲାଣି ହେରି ତ ଆଜି ମୋ କଥା ଶୁଣି ପୁଣି ହଲେଇବା ପାଇଁ ପ୍ରସ୍ତୁତ ହୋଇଯାଅ। ତ ଆଜି ମୋ ଦିଅର ମୋ ବିହାକୁ ଏମିତି ଚାଟିକି ସବୁଯାକ ବିହାର ଲାଳ ଆଉ ମୋ ଗାଣ୍ଡି ବିହାରେ କେମିତି ନିର୍ଥୁମ ଗେଇଲେ ତୁମକୁ ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ଦୟାକରି ମନ ଦେଇ ଶୁଣିବେ। ମୋର ବୟସ ସେତେବେଳେ 32-35 ହେବ ଆଉ ମୁଁ ଦେଖିବାକୁ ବହୁତ ସୁନ୍ଦର। ମୋ ଦୁଧ ଆଉ ଗାଣ୍ଡି ଦୁଇଟା ଯାକର ମୁଁ ମାଲିକାଣୀ ଥିଲି ଆମ ସାହି ଭିତରେ। କାରଣ ଯେଉଁ ବି ଟୋକା ଆଉ ବୁଢ଼ା ଯିଏ ବି ଯାଉ କୁହନ୍ତି ରୋଜିର ଦୁଧ ଗାଣ୍ଡି ଆଉ ଆମ ସାହିରେ ତାହା ଭଳି ଦୁଧିଆଳି ମାଇକିନା କେହି ବି ନାହାନ୍ତି। ମୋତେ ଏ କଥାଗୁଡ଼ା ଶୁଣିକି ବହୁତ ଖୁସି ଲାଗେ। କାରଣ ମୋ ବିଷୟରେ ଯିଏ ପ୍ରଶଂସା କଥାବାର୍ତ୍ତା କରି ମୁଁ ତାକୁ ଖୁସି ଖୁସି ଗେଇବାକୁ ଦେଇଦିଏ। କାରଣ ମୋ ସ୍ୱାମୀ ଗୋଟେ ଗେଡ଼ୁ ଲୋକଟିଏ ଥିଲେ ଆଉ ତାଙ୍କର କଦଳୀ ବହୁତ ଛୋଟ। ମୋତେ ବଡ଼ ଜିନିଷ ବହୁତ ପସନ୍ଦ, ଖାଇବାକୁ ହଉ କି ଗିଆ ଖାଇବା ପାଇଁ ହଉ ସବୁ ଜିନିଷରେ ମୋର ବଡ଼ ଜିନିଷ ଟିକେ ଦରକାର। ତ ସେଥିପାଇଁ ମୁଁ ସବୁବେଳେ ବେଦେଇଙ୍କ ଭଳି ହୁଏ, କେମିତି ମୁଁ ଗିଆ ଖାଇବି ଆ ତାଠାରୁ। ମୋ ଜୀବନରେ ବହୁତ ଥର ମୁଁ ଗିଆ ଖାଇଛି, କେତେଟା ବୁଢ଼ା ବି ମୋତେ ଗେଇଛନ୍ତି। ମୋର ବେଦେଇ ଗୁଣ ଦେଖି ଆପଣମାନେ ବି ହେଲେ ମୋତେ ଗେଇବାକୁ ଜମା ବି ପଛେଇବେ ନାହିଁ। ତ ଟୋକାମାନେ କେମିତି ମୋତେ ଛାଡ଼ିବେ? ଯେବେ ବି ମୁଁ ଗିଆ ଖାଇଛି, ପ୍ରଥମେ ଯେବେ ମୁଁ ଗିଆ ଖାଇଲି ମୋ ସ୍ୱାମୀଙ୍କ ପ୍ରଥମ ରାତ୍ରି ମୋ ସହ ଯେବେ ଗେଇଲେ ମୋତେ ଜମା ବି ସେଦିନ ଗେଇକି ଶାନ୍ତି କରିପାରିଲେ ନାହିଁ। ମୁଁ ସେଦିନ ବିରକ୍ତ ହୋଇ ଚଉଠି ରାତିରୁ ରାଗିକି ପଳେଇ ଆସିଲି ନିଜ ବାପା ଘରକୁ। ସେଠି ମୋର ଗୋଟେ ବୁଢ଼ା ଲୋକ ସହ ମୋର ସମ୍ପର୍କ ଥିଲା, କାରଣ ସିଏ ମହା ଧନୀ ଥିଲେ ଆମ ଗାଁରେ। ଟଙ୍କା ପଇସା ଦେଇ ମୋତେ ବହୁତ ଥର ଗେଇଛନ୍ତି ଆଉ ଆମର ବି ବହୁତ ଅଭାବ ଶ୍ରେଣୀର ଘର ଥିଲା। ତ ମୋତେ ସେ ଟଙ୍କା ଦେଇ ବହୁତ ଥର ଗେଇଛନ୍ତି। ସ୍ୱାମୀଙ୍କ ଗିଆ ମୁଁ ଶାନ୍ତି ନ ହେବା ପରେ ମୁଁ ଯେବେ ଗାଁକୁ ଆସିଲି ସେଇ ଜମିଦାର ବୁଢ଼ା ବୁଢ଼ାକି ତା'ଠାରୁ 2-3 ଥର ଗିଆ ହେଲି। ଏମିତି ବା ମୁଁ କେତେ ଦିନ ଗାଁରେ ରହିବି? ଯେମିତି ଯିବାକୁ ତ ପଡ଼ିବ ଶାଶୁଘରକୁ। ତାପରେ ମୁଁ ଶାଶୁଘରକୁ ଚାଲିଗଲି। ପୁଣି ସେଠି ଯିବା ପରେ ମୋ ବିହା ସବୁବେଳେ ବ୍ୟାକୁଳ ହେଲା, କାରଣ ମୋ ସ୍ୱାମୀ ଗଲେ ହେରି ସୁରତକୁ ଜବ୍ କରିବା ପାଇଁ। ତ ମୁଁ ମନେ ମନେ ଡିସାଇଡ଼୍ କଲି କି କେମିତି ମୁଁ କ'ଣ କରିବି। ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କାମ ମୋତେ ଟିକେ ଜଣାଥିଲା, ସେଗୁଡ଼ା ଟିକେ ଟିକେ କରିଦିଏ। ଆଉ ଗିଆ ଗିଇ ପାଇଁ ମୋର ଯେତେବେଳେ ବି ଇଚ୍ଛା ହୋଇ ମୁଁ ପଡ଼ିଶାରେ ଯେଉଁ ବି ସୁନ୍ଦର ଟୋକା ଦେଖେ ତାଙ୍କୁ ଜାଣିଶୁଣି ବଜାର ଘାଟକୁ ପଠାଏ। ଏ ସୋନୁ ହଉ କି ରାହୁଲ ହଉ, ଯାହାକୁ ବି ହଉ ମୁଁ ପଠାଇ ଦିଏ କି ମୋ ପାଇଁ ଏ ଜିନିଷଟା ଆଣ ସେ ଜିନିଷଟା ଆଣ। ଏମିତି ଜାଣିଶୁଣି ଗୋଟେ ଟୋକା ଥିଲା ସୋନୁ, ତ ତାକୁ ଗୋଟେ ଦିନ କହିଲି ବଜାରରୁ ମୋ ବ୍ଲାଉଜଟା ଟିକେ ଫିଟିଂ କରି ଆଣିବ ହେ। ସିଏ ମୋ ଦୁଧକୁ ଅନେଇ କହିଲା ଭାଉଜ ତୁମର ଏଇଟା କେତେ ସାଇଜ୍ ଅଛି? ମୁଁ କହିଲି ଏମିତି ବେଥୁଆଙ୍କ ଭଳି କ'ଣ ପଚାରୁଛ? ସେ ମୋ ଦିଅର ହିସାବ ହବ ତ ଲାଜ ନ କରି କହିଲା କମ ଭାଉଜ, ଏମିତି ଲାଜ କ'ଣ ପାଇଁ କରୁଛ? ତୁମେ ତ ଦିଅରକୁ କହୁଛ ଆଉ ଏଥିରେ ଲାଜ କରିବା କ'ଣ ଦରକାର? ମୁଁ କହିଲି ଆରେ ମୋର 36 XL ସାଇଜ୍ଟା, ମୋର ଟିକିଏ ବଡ଼ ସାଇଜ୍, ତୁମେ କହିବ ଟିକିଏ ଛାତି ପାଖ ଫାଙ୍କା ରଖି ଟାଇଟ୍ ମାରିଦେବେ ବ୍ଲାଉଜଟାକୁ। ସେ ଶୁଣି ଗଲା ହେରି ନେଇକି ଟାଇଟ୍ ମାରି ଆସିଲା। ତାପରେ ମୁଁ ଘରକୁ ଡାକି କହିଲି ମୋତେ ଟିକେ ପିନ୍ଧେଇ ଦିଅ ପଛପଟୁ ହୁକଟା। ମୋ ଦିଅର ମୋର ବ୍ଲାଉଜର ହୁକ ଦେଇ ଦେଇ ଗଲେ ଓ ସେଦିନ ମୋତେ ବହୁତ ଘୋରି ଘୋରି ଅନେଇ ଅନେଇ ଗଲେ। ବୋଧ ହୁଏ ବ୍ଲାଉଜ ପିନ୍ଧେଇଲା ବେଳେ ତାଙ୍କର ବାଣ୍ଡଟା ଉଠିଯାଇଥିବ ମୋତେ କେମିତି ଗେଇବେ ବୋଲି। ମୋର ବହୁତ ଗିଆ ଖାଇବା ପାଇଁ ଇଚ୍ଛା ଥିଲା। ମୁଁ ତାକୁ ପ୍ଲାନ୍ କଲି କେମିତି ଆଉ ଗୋଟେ ଥର ଖାପସାରେ ପକାଇ ତା'ଠାରୁ ଗିଆ ହେବି ବୋଲି।
ଏମିତି କିଛି ଦିନ ପରେ ମୋ ସ୍ୱାମୀ ଯିବା ପରେ ମୁଁ ଗୋଟେ ଦିନ ଧାନ ବିଲରେ ଆମେ ଯାଇଥିଲୁ ନଡ଼ା ଗଦେଇବା ପାଇଁ। ସେତିକି ବେଳେ ମୋ ଦେଢ଼ଶୁର ନଡ଼ା ବି ଗଦଉଥିଲେ ଆଉ ମୁଁ ବି ନଡ଼ା ଗଦଉଥିଲି। ନଈକି ନଡ଼ା ଗଦେଇଲେ ଗଦା ମାରିଲା ବେଳେ ମୋ ଦୁଧ ଗୁଡ଼ା ସବୁ ଦେଢ଼ଶୁରଙ୍କୁ ଦେଖାଯାଉଥିଲା ଆଉ ଦେଢ଼ଶୁର ବି ଆମର ପୁରା ରଙ୍ଗିଲା ଲୋକଟିଏ। ଆଉ ତାଙ୍କର ବା ବାଣ୍ଡ କାହିଁ ନ ଉଠିବ ଏମିତି ଦୁଧିଆଳି ମାଇକିନା ଦେଖିଲେ ସେ ସମ୍ଭାଳି ନପାରି କହିଲେ ଆଉ ତୁମ ଛାତିଟେ ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ଇଚ୍ଛା ହେଉଛି ତୁମ ଦୁଧ ସହ ଖେଳିବାକୁ ବୋଉ। ମୁଁ ଏ ଶୁଣି ମୁଁ କହିଲି ଏମିତି କ'ଣ କହୁଛନ୍ତି ଭାଇ। ସେ କହିଲେ ଆଉ ତୁମେ ତ ଜାଣିଛ ମୋ ସାନ ଭାଇଟା ପୁରା ଲୁଲାଟା ମାନେ ତା'ର ଜିନିଷ ଛୋଟ ଆଉ ତୁମକୁ ସିଏ କ'ଣ ବା ଗେଇବ। ମୁଁ କହିଲି ହଁ ଭାଇ ସେ ଜମା ବି ମୋତେ ଶାନ୍ତି କରିପାରୁନାହାନ୍ତି। ତ ଏହା ଶୁଣି ମୋ ଦେଢ଼ଶୁର ମୋତେ ସେଇଠି କୁଟା ଗଦା ମୂଳେ ମାଟି ବସି ମୋ ଦୁଧକୁ ପୁରା କାମୁଡ଼ିକି ଚିପିବାକୁ ଲାଗିଲେ ଆଉ ମୋ ବିହାରେ ଆଙ୍ଗୁଠି ତାଙ୍କର ମାରି ଖାଲି ତଳ ଉପର କରି ସଲେଇବାକୁ ଲାଗିଲେ। ମୁଁ ଖାଲି ଆଉ ହୋଇ କହୁଛି ଜୋରସେ ପୁରା ଆଙ୍ଗୁଠି। ସିଏ ବି ସେମିତି ଜୋରସେ ଜୋରସେ ଆଙ୍ଗୁଠି ପୁରେଇବାକୁ ମୋ ବିହାରେ ଲାଗିଲେ। ଆଉ ଏହି ସମୟରେ ମୁଁ ଯେଉଁ ମୋ ଦିଅରକୁ ପଠାଇଥିଲି ବ୍ଲାଉଜ ପାଇଁ ଟାଇଟ୍ ମାରିବାକୁ ସିଏ ତାଙ୍କ ବିଲ ବି ସେଇଠି ସେ ଆସି ହଠାତ୍ ଦେଖିଦେଲା ମୋତେ ଲଙ୍ଗଳା ଅବସ୍ଥାରେ ଆଉ ମୋ ଦେଢ଼ଶୁର ବି ମୋ ବିହାରେ ବାଣ୍ଡ ସେତେବେଳେ ଅଧା ମୋ ବିହା ଭିତରେ ପୁରେଇ ଦେଇଛନ୍ତି। ସିଏ ଏହା ଦେଖିଛି ଆମ ଦୁଇ ଜଣଙ୍କର ସବୁତକ ଭିଡ଼ିଓ ରେକର୍ଡ଼ କରିଦେଲା ଫୋନ୍ରେ ଆଉ କହିଲା ତୁମ ଦୁଇ ଜଣକୁ ଆଜି ଗାଁ ପଞ୍ଚାୟତରେ ବସେଇ ଆଜି ମୁକାବିଲା କରେଇ ନେବି। ତୁମେ ଦୁଇ ଜଣ ଏମିତି କାମ କରୁଛ ମୁଁ ଜମା ବି ଜାଣିନଥିଲି। ଏହା କହି ସିଏ ସେଠାରୁ ପଳାଇଗଲା ଆଉ ଆମେ ଦୁଇ ଜଣ ଗିଆଗି ସରିବା ପଡ଼ିଥିଲା। ଆମେ ଦୁଇ ଜଣ ପିନ୍ଧାପିନ୍ଧି ହୋଇ ଘରକୁ ପଳାଇ ଆସିଲୁ। ମୋ ଦେଢ଼ଶୁର ଭୟରେ ଗାଁରୁ ତିନି ମାସ ପାଇଁ କୁଆଡ଼େ ପୁରା ଗାଏବ ହେଇଗଲେ କଥା ଶୁଣିକି। ତାପରେ ମୁଁ ଦିଅର ପଡ଼ିଶା ଦିଅର ଘରକୁ ଆସି କହିଲା ଭାଉଜ ଆଉ ଯାହା ରଖିଛି ମୁଁ ତୁମକୁ ଜୀବନସାରା କଷ୍ଟ ଦେବ ଯଦି ତୁମେ ଚାହୁଁଛ ସେଇଆ ମୁଁ କରିବି ତ ମୋତେ କହିଦିଅ ନାଇଁ ତ ମୁଁ ଭିଡ଼ିଓ ସମିତିକି ଦେଖେଇ କହିଦେବି ଭାଉଜ ତୁମେ ଗୋଟେ ବେଥେଇଟି ବେଲି ଆଉ ଗିହା ଖାଉଛ ତୁମ ଦେଢ଼ଶୁର ଠଉ ତୁମ ସ୍ୱାମୀ ଜାଣିଲେ ତୁମ ବିହାରେ କୋଦାଳ ବେଣ୍ଟ ପୁରେଇ ବିହାରୁ କ'ଣ କରିବେ ତୁମେ ଜାଣିଥିବ। ମୁଁ କହିଲି ପ୍ଲିଜ୍ ତୁମେ ମୋତେ ଛାଡ଼ିଦିଅ ଏଇଥରକ ମୁଁ କେବେ ଏମିତି ଗିହା ଖାଇବି ନାହିଁ। ଦିଅରଙ୍କର ଇଚ୍ଛା ଥିଲା ମୋତେ ଟିକିଏ ଭାଉଜକୁ ମାନେ ମୋତେ ଗେଇବା ପାଇଁ। ମୁଁ କହିଲି ଦେଖ ତୁମେ ଯାହା କହିବ ମୁଁ ମାନିବି କିନ୍ତୁ ମୋତେ ଏଇଥର ଛାଡ଼ିଦିଅ। ସିଏ ଖୁସି ହେଇ ମୋ ବିହା ଆଉ ଦୁଧ କହିଲା ତୁମର ଯେଉଁ ବିହା ଦୁଧ ମୁଁ ଦେଖିଛି ତୁମକୁ କ'ଣ ଲାଗୁଛି ମୁଁ ଗାଁରେ କହିଦେବି ଯଦି ତୁମେ ମୋତେ ସେମିତି ଗେଇବାକୁ ଦେବ ତାହେଲେ ମୁଁ କାହାକୁ କିଛି କହିବି ନାହିଁ। ମୁଁ କହିଲି ତୁମେ ଯଦି ମୋତେ ଗେଇବ ତ ଆସ ଏବେ ଗେଇଦିଅ ପ୍ଲିଜ୍ ମୋତେ ତୁମେ ଛାଡ଼ିଦିଅ ତୁମ ଗୋଡ଼ ଧରୁଛି ମୋତେ ଛାଡ଼ିଦିଅ। ଦିଅର ଏହା ଶୁଣି ବହୁତ ଖୁସି ହେଇଗଲେ ସାଥି ସାଥି ଆସି ମୋତେ କୁଣ୍ଡେଇକି ମୋ ବେକକୁ କାମୁଡ଼ିକି ଆଉ ବିହାକୁ ଦୁଧକୁ ଖାଲି ଆଙ୍ଗୁଠି ମାରି ଖାଲି ସଲେଇବାକୁ ଲାଗେ। ମୋ ଦୁଧର ମୁଣ୍ଡିକୁ ଦୁଇ ହାତରେ ମକଚି ମକଚି ମୋତେ ପୁରା ଗରମ କରିବାକୁ ଲାଗିଲେ। ମୋ ଦେହରୁ ଆସ୍ତେ ଆସ୍ତେ ମୋର ଲୁଗା ଖସେଇ ଦେଲି। ତାପରେ ମୋ ଦିଅରଙ୍କ ସାର୍ଟ ବଟମ୍ ଗୋଟେ ଗୋଟେ କରି ଖୋଲି ତାଙ୍କ କପଡ଼ା ପୁରା ଲଙ୍ଗଳା କରି ଠିଆ କରିଦେଲି। ବାପରେ ଏତେ ବଡ଼ ବାଣ୍ଡ ମୁଁ ଦେଖି ପୁରା ଆତଙ୍କିତ ହେଇଗଲି। ତାଙ୍କ ବାଣ୍ଡ ମିନିମମ୍ 7 ଇଞ୍ଚରୁ 8 ଇଞ୍ଚ ବାଣ୍ଡ ମୋଟା ବାଣ୍ଡଟିଏ। ମୁଁ ଦେଖି ଜମା ବି ସମ୍ଭାଳି ପାରିଲି ନାହିଁ ନିଜକୁ। ମୋ ବିହା ସେତେବେଳେ କହୁଥାଏ ଦିଅର ତୁମେ ଟିକେ ମୋ ବିହାରେ ମୁଁ ମାରିଦିଅ। ଏହା ଶୁଣି ମୋ ଦିଅର ମୋ ବିହାରେ ତାଙ୍କ ମୁହଁ ମାରିଦେଇ ଖାଲି ବିଲେଇ ପରି ଜିଭ ମାରି ମାରି ଚାଟିବାକୁ ଲାଗିଲେ। ମୋ ବିହା ତଳରୁ ଉପର ଯାଇ ଚାଟିବାକୁ ଲାଗୁଛନ୍ତି। ବିହାରେ ମେଞ୍ଚା ମେଞ୍ଚା ବାଳ ଅଛି ତଥାପି
ମୋ ଦିଅର ମୋ ବିହାକୁ ମେଲେଇକି ଚାଟିବାକୁ ଲାଗିଲେ ଆଉ ଆଙ୍ଗୁଠି ଦୁଇଟା ପୁରେଇ ପୁରେଇ ଖାଲି ଚାଟିଲେ। ତାଙ୍କ ବିହା ଚଟାରେ ମୁଁ ଆଉ ସମ୍ଭାଳି ନପାରି ସାଙ୍ଗେ ସାଙ୍ଗେ ମୁଁ ନିଜେ ଆଣ୍ଠେଇକି ତାଙ୍କ ପ୍ୟାଣ୍ଟ ବଟନ୍ ଆଉ ଚେନ୍ ଖୋଲି ଲଙ୍ଗଳା କରିଦେଲି। ତାଙ୍କ ମାଣ୍ଡକୁ ମୁଠେଇକି ମୁଁ ଜିଭରେ ଖାଲି ତାଙ୍କ ମାଣ୍ଡ ଆଗକୁ ଚାଟି ଚାଟି ଆହୁରି ସଲେଇବାକୁ ଲାଗିଲି। ସିଏ ପୁରା ସଲେ ସଲେ ପୁରା ମୁଡ଼ ହେଇଗଲା ତାଙ୍କର। ତାପରେ ମୋ ମୁଣ୍ଡ ଚୁଟିକୁ ଜୋରସେ ଧରି ଠିଆ ଠିଆ ମୋ ପାଟିରେ ଖାଲି ଗେଇବାକୁ ଲାଗିଲେ ଆଉ ମୁଁ ଖାଲି ମରିଗଲି ମରିଗଲି କହୁଛି, କାରଣ ତାଙ୍କ ମାଣ୍ଡ ମୋ ଟଣ୍ଟି ପର୍ଯ୍ୟନ୍ତ ପୁରା ମାଡ଼ ହେଉଥାଏ। ସେତିକିରେ ମୁଁ କହିଲି, ମୁଁ ଆଉ ପରୁନି, ଦିଅର ତମେ ମୋତେ ଟିକେ ଗେଇ ଦିଅ। ତାପରେ ମୋ ଦିଅର ମୋ ଦୁଇ ଟାଙ୍କକୁ ଦୁଇ ହାତରେ ତାଙ୍କର ମେଲେଇକି ମୋ ବିହାରେ ଟିକେ ହାଲକା ଚେପ ମାରି ଦୁଇ ହାତରେ ଦୁଇ ଆଙ୍ଗୁଠି ପୁରେଇକି ତଳ ଉପର କରିଦେଲେ। ତାପରେ ତାଙ୍କ ମାଣ୍ଡ ଅଗଟା ମୋ ବିହାରେ ଦେଇ ଯେବେ ଗୋଟେ ଧକ୍କା ମାରିଲେ ମୁଁ ମରିଗଲି କହି ଚିଲେଇ ଦେଲି। ଆଉ ବିହା ମୋର ପୁରା ଟାଣ ଥିଲା, ତାଙ୍କ ମାଣ୍ଡ ଜମା ଯାଉନଥିଲା। ତାପରେ ସେ ଆସ୍ତେ ଆସ୍ତେ ମୋ ଦୁଧ ଦୁଇଟା ଯାକୁ ଧରି ଆସ୍ତେ ଆସ୍ତେ ଖାଲି ପୁରେଇବାକୁ ଲାଗିଲେ। ମୁଁ ଖାଲି ବିହା ମାଣ୍ଡ ସାଉଣ୍ଡ କଚ କଚରେ ଘର ମହକୁ ଥାଏ, ମୁଁ ଖାଲି କହୁଥାଏ, କମନ୍ ଜୋର୍ସ କର ଜୋର୍ସ କର। ଆଉ ସିଏ ସେମିତି ଜୋର୍ସେ ଗେଇକି ମୋ ବିହାକୁ ପୁରା ମଜା ଦେଉଥିଲେ ଆଉ ମୁଁ ତାଙ୍କ ମୁଣ୍ଡ ଚୁଟିକୁ ଧରି ମୋ ଦୁଧରେ ମାରିକି ରଖୁଥିଲି। ସେମିତି ସେ ନଇଁକି ମୋତେ ନିର୍ଦ୍ଧୁମ ଗେଇ ଗେଇ ଚାଲିଲେ। ତାଙ୍କର ଏମିତି ଗିଆ ମୋ ଜୀବନରେ ମୁଁ କେବେ ଖାଇନାହିଁ। ଆଉ ଏତେ ବଡ଼ ମାଣ୍ଡ ମୋ ବିହାକୁ ପୁରା ପରଫେକ୍ଟ ଟାଇଟ୍ ହେଉଥିଲା ଆଉ ମଜା ବି ଦେଉଥିଲା। ତାପରେ ମୋ ଦିଅର ତାଙ୍କ ମାଣ୍ଡକୁ ପୁରା ଟେଙ୍ଗେଇକି ଗୋଡ଼ ଲମ୍ବେଇକି ଶୋଇପଡ଼ିଲେ। ମୋତେ କହିଲେ, ଭାଉଜ ତମେ ମୋ ମାଣ୍ଡ ଉପରେ ତୁମ ବିହାକୁ ପୁରେଇକି ନିଜେ ଖାଲି ଗାଣ୍ଡି ମୋ ବିହା ଭିତରେ ଖାଲି ବାଡ଼ାଅ। ମୁଁ ତାଙ୍କ କଥା ଶୁଣି ମୁଁ ସେମିତି ଯାଇ ତାଙ୍କ ଛାତି ଉପରେ ହାତ ଦେଇ ତାଙ୍କ ମାଣ୍ଡରେ ମୋ ବିହାକୁ ଗଳେଇକି ମୁଁ ଖାଲି ଗାଣ୍ଡି ତଳ ଉପର କରି କଚିବାକୁ ଲାଗିଲି। ଖାଲି କଚ କଚ ସାଉଣ୍ଡ ହେଉଥାଏ, ଦିଅରଙ୍କୁ ବହୁତ ମଜା ଲାଗୁଥାଏ। ତାଙ୍କ ମାଣ୍ଡ ପୁରା ସ୍ୱର୍ଗସୁଖ ପାଇଲା ଭଳି ସାଉଣ୍ଡ କରୁଥିଲା। ଆଉ କିଛି ସମୟ ପରେ ଏମିତି ଗେଇବା ପରେ ମୋତେ କୁକୁର ପୋଜିସନରେ ନଇଁଦେଲେ ଆଉ ମୋ ମୁଣ୍ଡ ଚୁଟିକୁ ଧରି ମୋ ଗାଣ୍ଡିକୁ ଦୁଇ ଚାପୁଡ଼ା ମାରି ପୁରା ନାଲି କରିଦେଲେ। ମୋ ଗାଣ୍ଡି ପଟୁ ପଛପଟୁ ଚାଟିକି ପୁଣି ତାଙ୍କ ମାଣ୍ଡରେ ଛେପ ଦେଇ ଗାଣ୍ଡି ପଟୁ ପୁରେଇଲେ ଆଉ ଚୁଟିକୁ ମୋର ଘୋଡ଼ା ପରି ଧରି ଖାଲି ଜୋରସେ ଆଣ୍ଠୁ ପକେଇକି ଗେଇବାକୁ ଟ୍ରେନ୍ ପରି ଲାଗିଲେ। ଧକା ପରେ ଧକା ମାରି ମାରି ତାଙ୍କର ଗରମ ପାଣି ମୋ ଗାଣ୍ଡି ଉପରେ ପକେଇ ସବୁତକ କାଢ଼ିଦେଲେ ଆଉ ଦୁଧ ମଝିରେ ତାଙ୍କ ମାଣ୍ଡ ରଖି ହଲେଇ ହଲେଇ ମୁହଁରେ ମୋର ସବୁତକ ବିଜ ଲଗେଇ ଦେଲେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ କରି ସବସ୍କ୍ରାଇବ୍ କରିବେ ଆଉ ଟିଙ୍ଗେଇଥିବା ମାଣ୍ଡରେ ନାଲି ସବସ୍କ୍ରାଇବ୍ ବଟନ୍ ତାକୁ ପିଟିକି ଦବେଇ ଦିଅ।